ଅଛି ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। କେହି ଯଦି ଅନ୍ୟ ପାଇଁ ଗାତ ଖୋଳେ ସେ ଗାତରେ ନିଜେ ହିଁ ପଡ଼ି ମରେ। ଆଉ କେହି ଯଦି ଅନ୍ୟକୁ ଠକେଇବାକୁ ଚେଷ୍ଟା କରେ ତାହେଲେ ସେ ଦିନେ ନା ଦିନେ ନିଜେ ଠକାମିରେ ପଡ଼େ। ସେଇଥିପାଇଁ ଠକମାନଙ୍କୁ କହନ୍ତି ବକ ଧାର୍ମିକ। ଆଜି ତମମାନଙ୍କୁ ସେଇ ବିଷୟରେ ଗୋଟେ କାହାଣୀ କହୁଛି ଶୁଣ। କାହାଣୀଟି ହେଉଛି ବଗ ଆଉ କଙ୍କଡ଼ା କଥା। ଗୋଟାଏ ବଗ ଥିଲା। ନିଇତି ପୋଖରୀ ଆଉ ନଈରୁ ମାଛ ଆଉ କଙ୍କଡ଼ା ଖୋଜି ଖାଏ। ଏମିତି ଖାଉ ଖାଉ ଶେଷରେ ଦିନେ ପୋଖରୀରୁ ସବୁ ମାଛ ସରିଗଲେ। ଖରାଦିନ, ପୋଖରୀରୁ ପାଣି ବି ଶୁଖିଗଲା। କିନ୍ତୁ ବଗ ଖାଇବାକୁ ନ ପାଇ ଏଣେ ତେଣେ ପୋଖରୀ ଖୋଜିବାକୁ ଲାଗିଲା। ଏମିତି ଖୋଜୁ ଖୋଜୁ ଦିନେ ଜଙ୍ଗଲରେ ଗୋଟେ ପୋଖରୀ ପାଇଲା। ସେଇ ପୋଖରୀରେ ମାଛ, କଙ୍କଡ଼ା ଆଉ କଇଁଛ ସମସ୍ତେ ମିଳିମିଶି ଚଳନ୍ତି। କଙ୍କଡ଼ା ଦାଦା, ପିଲାଙ୍କୁ ଖେଳିବା ଦେଖି କେତେ ଭଲ ଲାଗୁଛି ନା? ହଲୋ ମାଛ, ଆମ ଭାଗ୍ୟ ଭଲ ଯେ ଏ ପୋଖରୀରେ ପାଣି କେବେ ଶୁଖେନି। କି ତା ଛଡ଼ା ଏଠି ବଗ, ମାଛରଙ୍କା ଆଦି ଚଢ଼େଇଙ୍କର ବି ଭୟ ନାହିଁ। ସତ କଥା, ଏସବୁ ଭଗବାନଙ୍କର ଆଶୀର୍ବାଦ। ତମ ସମସ୍ତଙ୍କ ହସ ଖୁସି ଦେଖି ମୋ ପେଟ ପୁରି ଯାଉଛି। ପ୍ରଭୁଙ୍କ କୃପା ଆମ ଉପରେ ସଦାବେଳେ ଏମିତି ଥାଉ। ଭୋକରେ ଜଳୁଛି ପେଟ ମୋର, ମିଳି ନାହିଁ କିଛି ଆହାର। ଦିଅ ହେ ପ୍ରଭୁ ମାଛ ଗୋଟେ, ଭୋକ ମେଣ୍ଟିଯିବ ମୋର। ଆରେ ସେଇଠି ଗୋଟାଏ ପୋଖରୀ ଦିଶୁଛି ନା କଣ? ଆରେ ମାଛ ବି ଡେଉଛନ୍ତି ପାଣିରେ। ଯା ହଉ ଭଗବାନ ମୋ ଡାକ ଶୁଣିଲେ, ମୋ ଚିନ୍ତା ଗଲା। ଏଥରକ ଏ ପେଟ ଆଉ ଖାଲି ରହିବନି। ଆପଣ ଥାଉ ଥାଉ ଆମର କି ଚିନ୍ତା ଯେ? ସବୁ ବିପଦ ଆପଦରେ ତ ଆପଣ ଆମର ସାହା ଭରସା। ଆରେ ବାଃ, କି ମଜା! କଙ୍କଡ଼ା ବି ଅଛି। ଏଥରକ ଜମିଗଲା। ବୋଧେ କିଛି ବିପଦ ଆସିଲାଣି। ସମସ୍ତେ ଲୁଚି ଯାଅ, ଲୁଚି ଯାଅ, ମୁଁ ଦେଖି ଆସେ। ଏବେ ତ ଥିଲେ, ସବୁ ମାଛ ଗଲେ କୁଆଡ଼େ? ଏଇଠି କିଏ ଗୋଟାଏ ଭୂତିଆ ଜୀବ ଅଛି, ଯିଏ ମାଛମାନଙ୍କୁ ସାବଧାନ କରିଦେଇଛି। ବିପଦ ଘୁଞ୍ଚି ଯାଇଛି। ଏଥରକ ବାହାରକୁ ଆସ। କଙ୍କଡ଼ା ଦାଦା, ଆପଣଙ୍କ ବୁଦ୍ଧି ଯୋଗୁ ଆଜି ଏତେ ବଡ଼ ବିପଦରୁ ଆମେ ସବୁ ରକ୍ଷା ପାଇଗଲୁ। କଥାରେ ଅଛି ପରା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ହଁ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଭୋକ ତ ପ୍ରବଳ ହେଲାଣି, ହେଲେ କରିବି କ'ଣ? ଏ ମାଛ ମାନେ ତ ଧରା ଦଉନାହାନ୍ତି। ଦେଖେ, ଆଉ ଟିକେ ଅପେକ୍ଷା କରେ।
ଏଇ ତ